नमस्कार रोकचोक आपको स्वागत करशीष आज ट्राफिक जहाँ रही सांसद बनाम जिलापाल ये घटना आसुची ढेंकानाल जो आकांक्षी जिला एवं डीएमएफ फंड को लेकिन खास करके ढेंकानाल आकांक्षी जिलार फंड एवं अनुगुले डीएमएफ फंड को लेकिन प्रश्न उठाई खोद शासक दलर सांसद श्रीयुक्त महेश साहू श्रीयुक्त महेश साहू का कहवा कथा जे आकांक्षी जिलापी जो टंका आसी से टंका कौटी के खर्च हो हिसाब तक दि जाए जिला प्रशासन दौना एवं जिला प्रशासन टंका खर्च कर पारना जहाँ आसी ढेंकानाल जिलार विकास सेपटे अजब जुक्ति जिलापाल कहते जे मु कौन पेपर रे देवी सांसद मत कहीं मगुना ये हूँ जड़े निर्वाचित जनप्रतिनिधि प्रति जिलापाल मंतव्य ताच्छल्य कला भली मंतव्य एवं ये हाकिमाती को देखा जाऊना तो हाकिमाती को दर्शाऊनी तो प्रथम आसतु शुणी ना जे महेश साहू सांसद कौन कही जिलापाल कौन रियाक्ट कर केन्द्र सरकार आकांक्षा जिला बोली कहीं घोषणा कले ना ढेंकानाल जिलार अनेक आकांक्षा अच्छे से आकांक्षा जिला कहक आशा आकांक्षा अनेक अपेक्षा अच्छी ढेंकानाल जिलार से ही अनुसार केन्द्र सरकार ओडिशार 10 जिला को ग्रहण करते आकांक्षा जिला हिसाब से तन्मधे ढेंकानाल गोटे से 3 कोटी टंका प्रदान करते 3 कोटी टंका देवापर अद्यावधि खर्च हो पारा ना कौ कौ प्रकल्प खर्च होगा न जाणी स्वास्थ्य को देलु आम कोटे अमुक को देलु कोटे अमुक को देलु 50 लक्ष सेमती कही तार मूल्य किसी ना आम निर्दिष्ट भाव में चाहूँ जो कौ कौ प्रकल्प काम कले ये हूँ महेश साहू का मंतव्य महेश साहू होती बीजेडी ढेंकानाल सांसद से कहते क्यों क्यों हेड रे केते टंका खर्च करा मत जना ना आम जानूनु एवं बड़ कथा जे जिलापाल ये कौन रियाक्ट कर शुणी नि सर आकांक्षा योजना जो 3 कोटी टंका आ केन्द्र सरकार तो सांसद महेश साहू अभियोग कर क्लारिफिकेशन डीआईपी मीडिया ग्रुप ऑलरेडी जन जन कर आवश्यक नहीं मीडिया ग्रुप कौन अच्छा से कौ विभाग टाइम खर्च होगा किसी तार बरणी दे मागार कलेक्टर को मागिले डिटेल्स दिखाई कौन एजुकेशन प्रोजेक्ट मागिले मागि पारे कलेक्टर को मुझे पेपर कहीं देवी कौ प्रोजेक्ट खर्च होवल क्लारिफिकेशन देदेली जिन कौन डिटेल्स मीडिया को दबा नहीं आवश्यकता गोटे अभियोग कर तो से कहले कि मत सांसद हिसाब से ढेंकानाल जेतु लोकल सांसद मत से विषय किसी अवगत जने नै कौन जानवर से क्लारिफिकेशन जन सब जिस जनई मीटिंग रे भी जना जाई जदि किसी प्रोजेक्ट लिस्ट दरकार से मत कहीदेले प्रोजेक्ट लिस्ट दि जाइए फिर भी तो मागिले किसी असुविधा ना पेपर देने पेपर देवी ना कौन आज्ञा सर से मागिले मुदेवी जने सांसद निर्वाचित प्रतिनिधि अधिकार अच्छी से जानवे निर्वाचन मंडल में कौ हेड्रे के टाँचा खर्च होन्द्र आसुच्छी एने खर्च कर पारना आम सहित जोड़ी होती पूर्वतन सांसद तथा वरिष्ठ बीजेपी नेता श्रीयुक्त रुद्रनारायण पाणी श्रीयुक्त पाणी आप शुणुते जे जड़े सांसद कहते जे जिलापाल जनाऊना आम तक रियाक्शन नौलु से कहते जे जिलापाल मो फोन भी उठाऊना एमती अवस्था राज्य में खास करके ढेंकानाल श्रीयुक्त रुद्रपाणी आपन रिएक्शन नाप चाहिए श्रीयुक्त रुद्रपाणी श्रीयुक्त पाणी आप शुनी पड़ श्रीयुक्त पाणी पाखक जावा कि पूर्वतन मुख्य शासन सचिव श्रीयुक्त सहदेव साहू आम सहित जोड़ी होती श्रीयुक्त साहू आप शुणुवे अडियो जिलापाल कहते मुझे पेपर में छापी मु कौन मत मागिले मु सब देदेवी मत मत कहीं मगुना सांसद सांसद कहते जे आम चिठी लिखिथिलु बट आम को किसी अवगत ही करा जाऊनी गोटे जने सांसद कर जानवर अधिकार अच्छी ना श्रीयुक्त साहू एवं जिलापाल मंतव्य को आपड़ कमी देखुं श्रीयुक्त साहू आप एग्जीक्यूटिव लेजिस्लेचर कमी विभिन्नता अच्छे कि जानूना आपण मैंने अध्ययन लोक मैंने शुणी कह चाहिए एमपी एमएलए एम लेजिस्लेटिव अंग
କଲେକ୍ଟର ହେଉଛି ଏକ୍ଜିକ୍ୟୁଟିଭ୍ର ଅଙ୍ଗ, ଏ ଦୁଇଟା ଯାକ ମିଶିଛି ମନ୍ତ୍ରୀ ସ୍ତରରେ। ମନ୍ତ୍ରୀମାନେ ଏକ୍ଜିକ୍ୟୁଟିଭ୍ କିନ୍ତୁ ଏମ୍ ଏଲ୍ ଏ ହିସାବରେ ମନ୍ତ୍ରୀ ହେଉଛନ୍ତି ଲେଜିସ୍ଲେଚର। ମନ୍ତ୍ରୀକୁ କୋଶ୍ଚିନ୍ କରିପାରିବେ କାହିଁକି ତାଙ୍କ ଅଫିସର କାମ କରୁନାହାନ୍ତି, ଯଦି ଏକ୍ଜିକ୍ୟୁଟିଭ୍ କେହି ପ୍ରଶ୍ନ ପଚାରିବେ ମନ୍ତ୍ରୀ କରିବେ। ତା ଛଡ଼ା ସରକାର ନିୟମ କରିଛନ୍ତି ତାଙ୍କ ଭିତରେ ସମନ୍ୱୟ ଆଣିବା ପାଇଁ ଜିଲ୍ଲା ସ୍ତରରେ ମିଟିଂ ଫିଟିଂ ହୁଏ, ସେ ମିଟିଂରେ ବି ଏମ୍ ପି ମାନେ ରହିପାରିବେ। ଆପଣ ଭାବିବା କଥା ଯେ ଜଣେ ଚାହିଁଲା କିନ୍ତୁ ଦେଇ ହେବନି, କୌଣସି ବେପାର ଏଇ ଦେଇ ହେବନି ବୋଲି ତ ଅମଳତନ୍ତ୍ର ହେଇଛି। ଅର୍ଗାନାଇଜେସନ୍ ଯେତେ ବଡ଼ ହେବ ତାକୁ ହିସାବ ରଖିବା ପାଇଁ ଲୋକ ଗୁଡ଼େ ଦରକାର, ସେଇ ଲୋକ ତ ସବୁ ବ୍ୟୁରୋକ୍ରାଟିକ୍ ଅମଳତନ୍ତ୍ର ହୋଇଛି, ସେଇ ଲୋକ ପାଇଁ ହିସାବ ରଖିବା ପାଇଁ ଯେଉଁ ହିସାବ ରଖିଥିଲେ ମନ୍ତ୍ରୀମାନେ କୋଶ୍ଚିନ୍ ଆୱାର୍ରେ ଉତ୍ତର ଦେଇପାରିବେ। ଏମ୍ ପି ଯଦି କେହି ଜଣେ ଉତ୍ତର ଦେଉନି ତାକୁ ପ୍ରଶ୍ନ ଉଠାଇ ପାରିବେ, ପାର୍ଲାମେଣ୍ଟ ଉଠାଇ ପାରିବେ, ଲୋକ ମୋତେ ଉତ୍ତର ଦେଉନି ବୋଲି। କିନ୍ତୁ ସେ ଯାହା କହିଲେ ମୁଁ ଯାହା ଶୁଣୁଛି, ମୌଖିକ ଉତ୍ତର ଦେବା ପାଇଁ କାହା ପାଖରେ ଫିଗର ଥାଏ କିଏ ମନେ ରଖିବ, ବୁଝୁନାହାନ୍ତି। ତେଣୁ କିଏ କାହାକୁ ମାଗିଲା କ'ଣ ମାଗିଲା କାଗଜପତ୍ର ଲେଖିଦେଲେ ଇଏ ତାକୁ କାଗଜପତ୍ର ଦେବେ। ଆପଣ ତ କେହି ଜଣେ ଘୋଷିକି ରଖିନଥିବ କ'ଣ କେଉଁଠି ହେଇଛି, ତାଛଡ଼ା କେବଳ ସେ ଗୋଟିଏ ବିଭାଗର କାମ ପାଇଁ ତ ଜଣେ ଅଫିସର ନଥାଏ, ବିଭିନ୍ନ ବିଭାଗ କାମ ପାଇଁ ସମନ୍ୱୟ ରକ୍ଷା କରିବା ପାଇଁ କଲେକ୍ଟର ହୋଇଥାଏ। ଏଥିରେ କିଛି ଦୋଷ ନାହିଁ ଯେ ସେ କହିଲେ ଆପଣ ଲେଖିକି ମାଗିଲେ ମୁଁ ଲେଖିକି ଦେଇଦେବି, ମୁହଁରେ କହିଲେ ମୁହଁରେ ମନେ ରଖିଛନ୍ତି, ପୁଣି କାହାକୁ ଡାକିବେ, ସେ ଡିପାର୍ଟମେଣ୍ଟ ଡାକିବେ। କିନ୍ତୁ ସାହୁ ଏଇଟା ଗୋଟେ କଥା ଏହା ଇଣ୍ଡିକେଟ୍ କରୁଛି ଯେ କୋଅର୍ଡିନେସନ୍ ନାହିଁ, ମାନେ ଜିଲ୍ଲାପାଳ ସାଂସଦ ଏମାନଙ୍କ ଭିତରେ କୋଅର୍ଡିନେସନ୍ ନାହିଁ। ଆଉ ସାଂସଦ ଏକଥା ବି କହୁଛନ୍ତି ଯେ ମୁଁ ଫୋନ୍ କଲ୍ କଲେ ଜିଲ୍ଲାପାଳ ତାକୁ ରିସିଭ୍ ବି କରୁନାହାନ୍ତି ଫୋନ୍ କଲ୍କୁ, ଆଉ ସିଏ ଅଫିସ୍କୁ ବି ଆସୁନାହାନ୍ତି। ଇଏ ଜଣେ ଶାସକ ଦଳର ସାଂସଦ ଇଏ ଅଭିଯୋଗ ଆଣୁଛନ୍ତି ଶ୍ରୀକ୍ତ ସାହୁ, ସେ ଅଭିଯୋଗଟା ଆପଣଙ୍କ ପାଖରେ କାହିଁ ଦେଉଛନ୍ତି, ଚିଫ୍ ମିନିଷ୍ଟର କହୁନାହାନ୍ତି, ସେ କହିଛନ୍ତି କଲେକ୍ଟର ମୋତେ ଶୁଣିନି, ସେ କହିଛନ୍ତି ଟ୍ରାନ୍ସଫର କରିଦେବେ, ସେ କହିଛନ୍ତି ଏଗୁଡ଼ାକ ଏଗୁଡ଼ା ପବ୍ଲିକ କରିକି ଲାଭ କ'ଣ, ସେ କହିଛନ୍ତି କହିବା କଥା ଯଦି ମୋର ଆପଣଙ୍କ ପଢ଼ୁନି ମୁଁ ଅର୍ଗସ ନା କହିବି, ଚାରିଆଡ଼େ କହିବ ବୁଲିବି, ସେ ଆଜ୍ଞା କହିବିନି। ସେ ମୁଖ୍ୟ ଶାସନ ସଚିବଙ୍କୁ ଜଣାଇଛନ୍ତି ଏବଂ ମୁଖ୍ୟମନ୍ତ୍ରୀଙ୍କୁ ବି ଜଣାଇଛନ୍ତି। ଆମେ ପ୍ରଶ୍ନ କରିବା ସମୟରେ ସେ ଏଇ ଉତ୍ତର ରଖିଲେ, ଯେତେବେଳେ ପ୍ରଶ୍ନ କରାଗଲା ସେ ଏଇ ଉତ୍ତର ରଖିଲେ ଶ୍ରୀକ୍ତ ସାହୁ, ନାଇଁ ସେ ଆପଣ ଯେଉଁ ଜଣାଇଦେଲେ କ'ଣ ହେଇଗଲା, ମୁଁ ସେମିତି ଜଣାଉଛି ଭଗବାନଙ୍କୁ ଡାକୁଛି ଯେ ମୋତେ କରୋନାରେ ଭଲ କରିଦିଅ, କ'ଣ ସେ ଉତ୍ତର ଦେଇଛନ୍ତି? ନାଇଁ ଶ୍ରୀକ୍ତ ସାହୁ, ଜଣେ ଜିଲ୍ଲାପାଳ ଜଣେ ସାଂସଦଙ୍କର ଫୋନ୍ ଉଠାଇବେନି। ଏଠି କୁହାଯାଉଛି ଯେ ଆମେ ଲୋକାଭିମୁଖୀ ହେବୁ, ଲୋକଙ୍କ କଥା ଶୁଣିବେ ଜିଲ୍ଲାପାଳ, ତାଙ୍କର ବିଭିନ୍ନ ନମ୍ବର ବି ଦିଆଯାଉଛି, ଟ୍ୱିଟର ଆକାଉଣ୍ଟ ଦିଆଯାଉଛି। କିନ୍ତୁ ଯଦି ଜଣେ ସାଂସଦଙ୍କ ଫୋନ୍ ଉଠାଉନାହାନ୍ତି ତାହେଲେ ସେ ଜିଲ୍ଲାପାଳ ସାଧାରଣ ଲୋକଙ୍କ କଥା କ'ଣ ବୁଝିବେ ଶ୍ରୀକ୍ତ ସାହୁ? ଏଇ ତ ଆପଣ ଯେମିତି 1929 ଅଛି, ମୁଁ ତ ଯେତେ ଉଠାଇ ପାଉନି, ତାପରେ ପାର୍ଟିକୁଲ ଚାରିଆଡ଼େ ମୋତେ ଶୁଣୁନାହାନ୍ତି। ସେ ବହୁତ ସମୟରେ ଉତ୍ତର ଆସିବ, ସେ ଅନ୍ୟ କଲ୍ରେ ବ୍ୟସ୍ତ ଅଛନ୍ତି, ଆପଣ ଅପେକ୍ଷା କରନ୍ତୁ, ଆପଣ କଲ୍ ଇଜ୍ ଭାଲ୍ୟୁବୁଲ୍ ଟୁ ଅସ୍। ସେମିତି ଜିଲ୍ଲାପାଳ ଯଦି ଅନ୍ୟ କାମରେ ଥିବେ ତାଙ୍କ ଦୋଷ ହେଇଛି, ଏଇଟା ଆବଶ୍ୟକ କଥା ଯେ ଜଣେ ଏମ୍ ପି ଫୋନ୍ କରୁଛନ୍ତି, ତାଙ୍କ ନମ୍ବର ତାଙ୍କ ପାଖରେ ଥିବ, ଉତ୍ତର ଦେବା କଥା, ଏଇଟା କେତେ ଦୂର ସତ ସେ ଉଠାଇ ନାହାନ୍ତି, ତାପରେ ଗୋଟେ କମେଣ୍ଟ କରିହେବ ଯେ ଜାଣିଶୁଣି ସେ ଉଠାଇ ନାହାନ୍ତି ଯଦି। କିନ୍ତୁ ଫୋନ୍ ତ ପାଇଛନ୍ତି ନା, ଫୋନ୍ ଉଠାଇବା କଥା, ଏଇଟା ଭଦ୍ରତା, ଏଇଟା କେବଳ ଜିଲ୍ଲାପାଳ ନୁହେଁ, ସାଧାରଣ ଲୋକ ବି ଜଣେ ଏମ୍ ପି ଫୋନ୍ ଉଠାଇବେନି ନା, ଯଦି ସେ ନଥିବେ ମିସ୍ କଲ୍ ଦେଖେଇବ ତାପରେ ବ୍ୟାକ୍ କରିବେ ତାକୁ। ଯୋଉ କଥା ସାଂସଦ କହୁଛନ୍ତି ଯେ ଯୋଉ ଯୋଜନା ଆସୁଛି, ଯୋଉ ଟଙ୍କା ଖର୍ଚ୍ଚ ହେଉଛି, ସେ ଟଙ୍କା କୋଉ ହେଡ଼ରେ କେତେ ଟଙ୍କା ଖର୍ଚ୍ଚ ହେଉଛି, ଇଏ ଜାଣିବାର ଅଧିକାର ସମସ୍ତଙ୍କର ଅଛି, ଇଭିନ୍ ଜିଲ୍ଲାପାଳ ଜିଲ୍ଲାବାସୀଙ୍କର ଅଛି। ଶ୍ରୀକ୍ତ ବସନ୍ତ ପଡ଼ିହାରୀ, ଆପଣଙ୍କ ରିଆକ୍ସନ୍ ନେବି, ଜିଲ୍ଲାପାଳଙ୍କ ରିଆକ୍ସନ୍ ଆପଣ ଶୁଣୁଥିଲେ, ଏ ରିଆକ୍ସନ୍କୁ ନେଇକି ଆପଣ କ'ଣ ପ୍ରତିକ୍ରିୟା ରଖିବା ପାଇଁ ଚାହିଁବେ ଶ୍ରୀକ୍ତ ପଡ଼ିହାରୀ? ଶ୍ରୀକ୍ତ ପଡ଼ିହାରୀ, ମୁଁ ମୋର ଇଞ୍ଜିନିୟର ଡିପାର୍ଟମେଣ୍ଟରେ ଥିଲି, ମୁଁ ଯାହା ଜାଣିଛି, ଆଉ ମଧ୍ୟ ଲ ଡିପାର୍ଟମେଣ୍ଟରେ ମୁଁ ଲ ଉପରେ ବି ମୋର ଅଭିଜ୍ଞତା ଅଛି, ଯେତିକି ମୁଁ ଜାଣିଛି ଯେ ପ୍ରପର୍ କୋଅର୍ଡିନେସନ୍ ଇଜ୍ ଏସେନ୍ସିଆଲ୍ ବିଟୱିନ୍ ଦ ଏକ୍ଜିକ୍ୟୁଟିଭ୍ ଲେଜିସ୍ଲେଟିଭ୍ ଆଣ୍ଡ ଅଲସୋ ଦି ଜୁଡ଼ିସିଆରି। କିନ୍ତୁ ଏଇଟା ଜୁଡ଼ିସିଆରିର କୌଣସି ପ୍ରଶ୍ନ ଉଠୁନି, ଯାହା କିଛି କାମ କରାଯିବ ଏମ୍ପିଙ୍କର ପ୍ରଥମେ ଦି ଫାଷ୍ଟ ରେକମେଣ୍ଡେସନ୍ ଇଜ୍ ରିକ୍ୱାର୍ଡ଼, ୱିଦାଉଟ୍ ଦ ରେକମେଣ୍ଡେସନ୍ ଅଫ୍ ଏମ୍ ପି ନୋ ଏକ୍ଜିକ୍ୟୁସନ୍ କ୍ୟାନ୍ ବି ଡନ୍ ଇନ୍ ଦ ଫିଲ୍ଡ। ଯେକୌଣସି କାମ ହେବ ତାକୁ ଏକ୍ଜିକ୍ୟୁଟିଭ୍ ସେଇ ଏରିଆର ଟେକ୍ନିକାଲ୍ ସେମାନେ ଏଷ୍ଟିମେଟ୍ ପ୍ରଡ୍ୟୁସ୍ କରିବେ, ଏବଂ ସେଠିକାର ଏମ୍ ପି ବା ଲୋକାଲ୍ ଅଥରିଟି ବା ଏମ୍ ଏଲ୍ ମାନେ କେଉଁ କେଉଁ ଜାଗାରେ କାମ ହେବ ସେମାନେ କହିବେ, କହିଲା ପରେ ସେଠିକାର ଟେକ୍ନିକାଲ୍ ଅଥରିଟି ବା ଏକ୍ଜିକ୍ୟୁଟିଭ୍ ତାକୁ ଟେକ୍ନିକାଲ୍ ପ୍ରୋଗ୍ରାମ୍ କରିକି ତା'ର ଏଷ୍ଟିମେଟ୍ ପ୍ରଡ୍ୟୁସ୍ କରିବେ, ଆଣ୍ଡ ଇଟ୍ ୱିଲ୍ ବି ପ୍ରଡ୍ୟୁସ୍ ଟୁ ଦ କଲେକ୍ଟର।
or local authority and the commitment will be done to the finance. Sahadevab sir, achanta sita jananti bhalare motu, kintu mun jatiki janichi, je jekunsi karja karibe at the recommendation and the pleasure of the MP. MP inkara tanka kharcha hochi, ML inkara tanka kharcha hochi, tenu semankara pleasure janima ujit, about the answer of the collector should be pleasing one, should be very admirable one. किंतु अफेन्सिव बा एमती सेमती गोटे कहीदेले हबनी बा फोन कले ही मस्ट हाव टू रेस्पन्स बिकज हि द कन्स्टिट्यूशनल अथॉरिटी जदि कौन से प्रोब्लेम आसला लोकाल रे तबे सेदे बा एमपी एंड एमएलआर रेस्पन्सिबल ओके ओके जणेबार अछि सांसद को जणेबार अछि ये होछि सुक्त वसंत पडिहारी कर रिएक्शन अछि एवं बड़ कथा होछि जो कथा कहउछन्ती जणेबार आवश्यकता रहिछि ताकु नेकी आलोचना करिबा आमे सुक्त रुद्र पानी को रिएक्शन भी नेबा किंतु वर्तमान सबटे छोटो ब्रेक रो ब्रेक परे मु रुद्र पानी को रिएक्शन ने ब्रेक पर डॉक्टर को पुनः स्वागत करुच्छे मुझ दुर्गाश्री जो टॉपिक रही ढेंकानाल सांसद बनाम जिलापाल आम जो प्रसंग उठाऊ जे सांसद कौन जे हिसाब दौना कौ हेड्रे के टाँचा खर्च हो हिसाब दौना अफिस् आसुना सांघातिक अभोग आवेन सांसद का फोन कल भी रिसीव करूना और सांसद का टार्गेट रे प्रशासन अच्छा ढेंकानाल बीजेडी सांसद होती महेश साहू शासक दलर सांसद निजे असहाय ता माने एठी ढेंकानाल अफिसर राज ये केवल ढेंकानाल ना राज्य रे एही अवस्था राज्य रे एही चित्र जदि जने बीजेडी सांसद शासक दलर सांसद असहाय ताले अन्य सांसद को अवस्था कौन है कहीं खर्च कर पारुनि जिला प्रशासन ए प्रसंग भी उठाऊ प्रसंग को लेकिन आमर ये वितर्क ये केन्द्र दौची किंतु टंका खर्च कर पारुना बोली जिला प्रशासन मानी एक खोद सुक्त महेश साहू जे शासक दलर सांसद अभियोग आयुक्त रुद्र पाणी आम सहित जोड़ी सुक्त रुद्रनारायण पाणी पूर्वतन सांसद एवं वरिष्ठ बीजेपी नेता सुक्त रुद्रनारायण पाणी आपण रिएक्शन नापी चाहिए जे जो भाई भाव ये सांसद कौन जे मो फोन कॉल रिसीव करूना जिलापाल ताने अफिसर राज चली बड़ कथा जे ये विकास कथा ये ढेंकानाल विकास कथा सुक्त रुद्र पाणी ना ना विकास तो माने केंद्र सरकार करूँ मोदी सरकार करूँ ओडापी धर्मेन्द्र बाबू बहुत कम करु ओडिशा राज्य सरकार रो अपारगता कथा आसी आपण जो प्रसंग को जेभली भाव में उत्थापन करूँ संपूर्ण भाव में ओडिशा सरकार फेल्योर ओडिशा सरकार रो अपारगता कथा आसुची से सरकार रो सांसद जमी जिलापाल भी सेमती एथिरे जिलापालंकर माने किछि दोष त्रुटि कथा आसुची आ सांसदंकर मध्ये बहुत अपारगता अछि से वर्तमान धरंतु गोटे कथा कहि दउछन्ती किंतु पूर्वरु से राज्य सरकारक सहित रहिकिरि जो प्रकार रो तांकर त्रुटि विचुति कथा करिछन्ती तांकर जेमिति भावमूर्ति तयारी करिछन्ती सेइ भली फल से वर्तमान एटा पाउछन्ती केवल मुझा शुणिली आपण रिपोर्टर जहाँ पचारे जिलापाल ढेंकानाल जिलापाल कौन ना से गोटे तुर्तुरिया लोक से आगुआ गोटे सांबादिक रिपोर्टर कौन पचारूंट न पचारिकी न शुणिकी से सीधा जो प्रथम वाक्यटी कहले जे मु कौन जण जण को कह कि सांसद भावमूर्ति कौन जनापड़ी से तो दुई वर्ष काल सांसद रे जदि वर्तमान जिलापाल जण जण को भितर पुरैले ताने भावमूर्ति कौन अनुमान करूँ ता अर्थ ओडिशा सरकार भावमूर्ति कौन अनुमान करूँ प्रशासनिक अधिकारी सहदेव बाबू यथार्थे ठीक भाव में एक मुख्यमंत्री को कहतु एक से फाइव टी सचिव को कहतु से फाइव टी सचिव हस्तक्षेप बल सरकारी कर्मचारी मैंने लग जो दिन मेंटो भांगिला से दिन संपूर्ण भाव विकास बाधा प्राप्त होते स्वर उत्तोलन करूलु से कलेक्टर एवं वर्तमान फाइव टी सचिव एमाने लागिकिरी बीजेपी सठिक भाव में विरोध दल अच्छी बुलडोज कर ए प्रकार अपकर्म से माने सेते बले करी चंती बोली आज आम विरोध दल सीट्रे बसीचु तेणु जीए बाकी वर्तमान इश्यू उठाऊ
ତାଙ୍କର ପାରଦର୍ଶିତା, ତାଙ୍କର ପାରଙ୍ଗମତା, ଏସବୁ କଥା ମଧ୍ୟ ବିଚାରର ବିଷୟ ନିଶ୍ଚିତ ଭାବରେ ନିହାତି ହେବ। ସାଂସଦଙ୍କ ଏବେ ଖାଲି କହିଦେଲେ କ'ଣ ପାରଙ୍ଗମ, ସେ କେତେ ପାରଙ୍ଗମ ଏବଂ ତାଙ୍କର ଅପାରଗତାକୁ ସାମ୍ନାକୁ ଆଣୁନି କି ଏଇ ପ୍ରସଙ୍ଗ, ଏ ବି ବଡ଼ ପ୍ରଶ୍ନ। ଯେଉଁ କଥା ଶ୍ରୀ ରୁଦ୍ରପାଣି ଉଠାଉଛନ୍ତି ଯେ କୋଅର୍ଡିନେସନ ନାହିଁ, ଜିଲ୍ଲାପାଳ ଆଉ ସାଂସଦଙ୍କ ଭିତରେ କୋଅର୍ଡିନେସନ ନାହିଁ, ଆଉ ଯାହାର ପରିଣାମ ହେଉଛି ଢେଙ୍କାନାଳର ବିକାଶ ଠପ୍ ହୋଇଯାଉଛି। ଶ୍ରୀଯୁକ୍ତ ସହଦେବ ସାହୁ ଅଛନ୍ତି, ପୂର୍ବତନ ମୁଖ୍ୟ ଶାସନ ସଚିବ। ଶ୍ରୀଯୁକ୍ତ ସାହୁ, ପ୍ରକୃତରେ ଏଇ ଡେଭଲପମେଣ୍ଟାଲ ୱାର୍କରେ କେମିତି କୋଅର୍ଡିନେସନ ହେବା କଥା, ସାଂସଦ ଆଉ ଜିଲ୍ଲାପାଳଙ୍କ ଭୂମିକା ତାଙ୍କର କେମିତି କୋଅର୍ଡିନେସନ ହେଉଛି? ଟ୍ରାନ୍ସପାରେନ୍ସି, ଶୁଣନ୍ତୁ, ପାଞ୍ଚଟା ଟି ଭିତରୁ ଗୋଟେ ଟ୍ରାନ୍ସପାରେନ୍ସି ଟି ଅଛି, ସେ ଜଳ ଦିଶିବା କଥା କେଉଁଠି କ'ଣ? ଏମିତି କେମିତି ଶୁଣି ଏମଏଲଏଙ୍କୁ କେମିତି ଶୁଣି? ତାମାନେ ସରକାର ପାଞ୍ଚଟି ବୋଲି ଯେଉଁ କହିଛନ୍ତି ସେଟା ଭୁଲ। ଏବେ ପାଞ୍ଚଟି ଶବ୍ଦଟା କ'ଣ କେବଳ କଲେକ୍ଟରମାନେ କହିଛନ୍ତି ନା ସେକ୍ରେଟେରୀ କହିଛନ୍ତି, ମୁଖ୍ୟମନ୍ତ୍ରୀ କହିଛନ୍ତି, ସେ ତ ଆକୁ ଲାଗୁ କରିବା କଥା। କାହିଁକି ଲୋକଙ୍କୁ ଯାଉନି? ଆଗେ ଦେଖିବେ କାମ ତ ହେଉଥିଲା, ଗାଁ ଆଗରେ ଗୋଟେ ପଟାରେ ଲେଖା ହେଉଥିଲା ଏଇ କାମ ଏଇ ଲୋକ କରିଛି, ତା ବି ଆଉ ହେଉନି। ଆଜିକାଲି ଲୋକଙ୍କୁ ଆର୍ ଟି ଆଇ ମାଗିଲେ ତାଙ୍କୁ ମାର ଦିଆହେଉଛି, କାହା ବିରୁଦ୍ଧରେ କଲେ ଖବରରେ। ତେଣୁ ଆମ ଲୋକପ୍ରତିନିଧିମାନେ କାହାକୁ ସାହାଯ୍ୟ କରିବାକୁ ନ କହି, କେମିତି କାମ ଆଦାୟ ନ କହି କାଲି ଆ ତା ନାଁରେ କଲେ ଖବର ଦେଲେ ସେଇଟା ମିଡ଼ିୟମରେ ଆମ ଇଲେକ୍ଟ୍ରିକ୍ ମିଡ଼ିୟମ ଭାରି ବୋର୍ଡ ଏମିତି ହେଉଛି। କାମ ଆଦାୟ କରିବା ତରିକା ଭିନ୍ନ ଅଛି। ଯେଉଁମାନେ ଭଲ ଏମପି ଭଲ ଏମଏଲ୍ଏ ଆମେ ଯାହାକୁ କହୁ, ସେମାନେ ଖାଲି କଥା କଥାରେ ଆଦାୟ କରିନିଅନ୍ତି କାମ ଆମଠୁ, ଆଉ ଅନ୍ୟ ଯେଉଁମାନେ କରି ନ ପାରନ୍ତି ଝଗଡ଼ା କରନ୍ତି। ଝଗଡ଼ା କରିବା କରିପାରୁନାହାନ୍ତି, ସେଇଥିପାଇଁ ଝଗଡ଼ା କରୁଛନ୍ତି। ଏମପି ମୁଁ ଆମେ କାମ ଆଦାୟ କରିବା ତରିକା ଅଛି ସବୁଥିରେ, ଖାଲି ଖବର କାଗଜ କିମ୍ବା ଟିଭି ମାଧ୍ୟମରେ କହିଦେଲେ କାମ ଆଦାୟ ହୁଏନି। କାମ ଆଦାୟ କରିବା ବହୁତ ତରିକା ଅଛି। ସେଇ କଲେକ୍ଟର ଦୌଡ଼ି ଯାଇଥାନ୍ତି ତାଙ୍କ ପାଖକୁ ଯଦି ସେ ବ୍ୟବହାର ଭଲ ଦେଖାନ୍ତେ, କିମ୍ବା ସେ ଯଦି ଏମିତି ଫ୍ରେଣ୍ଡସିପ୍ କରିଥାନ୍ତେ, ଟିମ୍ ୱାର୍କ ହୁଏ ଯେଉଁ ଜିଲ୍ଲା ପରିଷଦ କୋଅର୍ଡିନେସନ ମିଟିଂରେ, ସେଠି ଯଦି ଏମପି ସେମିତି ସବୁବେଳେ କଥା କହୁଥିବେ, ତାଙ୍କ ସାଙ୍ଗରେ ତାଙ୍କର ଭାବଗତ ଗୋଟେ ୱେଭ୍ ଲେଙ୍କ ସମାନ ଆସିଯାଇଥିବ, ସେ କଲେକ୍ଟର ଦୌଡ଼ିଥାନ୍ତା, ତାଙ୍କ ପାଖକୁ ଦୌଡ଼ିଥାନ୍ତା। ଏ ଝଗଡ଼ା ପାଇଁ ଯାଆନ୍ତା କେମିତି? ଆମର ଯେଉଁ ମଣିଷ ମଣିଷ ଭିତରେ ଯେଉଁ ସମ୍ପର୍କ, ଲୋକ ସମ୍ପର୍କ, ଆମେ ନିଜେ ନିଜେ ଭୁଲ କରିଦେଉଛୁ। ଖାଲି ଆ ତା ନାଁ ଦୋଷ ଦେଲେ ଖବରକାଗଜ ବାହାରିଯିବ, ଏଇ ଦେଖନ୍ତୁ ଅଫିସରମାନେ ମାନୁନାହାନ୍ତି ଏମଏଲଏକୁ, ଏମଏଲଏକୁ ପଚାରିଲେ ସେ କହିବେ ଚିଫ୍ ସେକ୍ରେଟେରୀ ଦେଖା କରିପାରୁନାହାନ୍ତି, ସେ ସେଠୁ କହିବେ ଜଣେ ଲୋକ ସେଠି ସବୁ ଚଲାଉଛି, ସେ ତ ନ କହିଲେ ଚିଫ୍ ମିନିଷ୍ଟରକୁ ଦେଖା କରିପାରିବେନି। ଏଗୁଡ଼ାକ ବାହାରୁଛି ତ ସବୁ, କିନ୍ତୁ କ'ଣ ହେଉଛି? ଏହାର କାରଣ ହେଉଛି ମଣିଷ ମଣିଷ ଭିତରେ ସମ୍ପର୍କ ସେଇଟା ଭଲ ଭାବରେ ଆମ ଯେଉଁ ଲୋକପ୍ରତିନିଧିମାନେ ଭଲକି ଜୋରରେ କରିପାରୁନାହାନ୍ତି, କାମ କରାଇପାରୁନାହାନ୍ତି। ଜନପ୍ରତିନିଧି ଲୋକପ୍ରତିନିଧିମାନେ କାମ କରାଇବା ତାଙ୍କର ମୌଳିକତା ରହିବା କଥା, ତାଙ୍କର ପ୍ରାଥମିକତା ରହିବା କଥା, ନା କି ଝଗଡ଼ା କରିକି ଗୋଟେ ଜିଲ୍ଲାର ବିକାଶକୁ ଠପ୍ କରାଇଦେବା। ଶ୍ରୀଯୁକ୍ତ ବସନ୍ତ ପଡ଼ିହାରୀଙ୍କ ରିଆକ୍ସନ୍ ନେବି, କିନ୍ତୁ ସମୟ ଗୋଟେ ଛୋଟ ବ୍ରେକ୍ର, ବ୍ରେକ୍ ପରେ ଶ୍ରୀଯୁକ୍ତ ପଡ଼ିହାରୀଙ୍କ ରିଆକ୍ସନ୍ ନେବି, ଛୋଟ ବ୍ରେକ୍। ବ୍ରେକ୍ ପରେ ରୋକଛକୁ ପୁଣି ଥରେ ଆପଣଙ୍କୁ ସ୍ୱାଗତ କରୁଛି। ଯେଉଁ ପ୍ରସଙ୍ଗ ରହିଛି ଯେ ସାଂସଦ ବନାମ ଜିଲ୍ଲାପାଳ, ଏ ଢେଙ୍କାନାଳ ଜିଲ୍ଲାର କଥା, ଢେଙ୍କାନାଳ ନିର୍ବାଚନ ମଣ୍ଡଳୀର କଥା, ସାଂସଦ ଅଭିଯୋଗ କରୁଛନ୍ତି ଯେ ଜିଲ୍ଲାପାଳ ତାଙ୍କ କଥା ଶୁଣୁନାହାନ୍ତି, ସେ ପୁଣି ଶାସକ ଦଳର ସାଂସଦ, ସେ କହୁଛନ୍ତି ମୋ ଫୋନ୍ ବି ରିସିଭ୍ କରୁନାହାନ୍ତି। ଜଣେ ସାଂସଦ ଶାସକ ଦଳର ତାଙ୍କ କଥା ଶୁଣୁନାହାନ୍ତି, ଜିଲ୍ଲାପାଳ ଅଭିଯୋଗ କରୁଛନ୍ତି ଅଫିସର ରାଜ, ଏବଂ ବଡ଼ କଥା ଯେ ସାଂସଦଙ୍କ କଥା ଯଦି ଶୁଣୁନାହାନ୍ତି, ସାଧାରଣ ଲୋକଙ୍କ କଥା କ'ଣ ଶୁଣିବେ, ଏ ପ୍ରଶ୍ନ ଆସୁଛି। କିନ୍ତୁ ଯଦି ଜଣେ ଶାସକ ଦଳର ସାଂସଦ ଏତେ ଅସହାୟ, ତାହେଲେ ବିକାଶମୂଳକ କାମ କେମିତି ହେବ? ଶ୍ରୀଯୁକ୍ତ ବସନ୍ତ ପଡ଼ିହାରୀ, ଆପଣଙ୍କ ରିଆକ୍ସନ୍ ନେବି, ଯେ ସାଂସଦ ଏଠି ଅସହାୟ କହିକି ହାତ ଟେକି ଦେଉଛନ୍ତି ଯେ ଜିଲ୍ଲାପାଳ ମୋ କଥା ଶୁଣୁନାହାନ୍ତି, ତାଙ୍କ ଦାୟିତ୍ୱ ଯାହା, ତାଙ୍କ କାମ ଯାହା, ସେ ତ କରିବା କଥା। ଶ୍ରୀଯୁକ୍ତ ପଡ଼ିହାରୀ, କହିଲେ କୁଳ କୁଟୁମ୍ବ କୁଲାଜ, ନ କହିଲେ କୁଳ ଭାସି ଯାଉଛି। ସାଂସଦ ଆଉ କଲେକ୍ଟରଙ୍କର ଖଣ୍ଡ ଯୁଦ୍ଧରେ ଆଜି ଢେଙ୍କାନାଳର ଅବନ୍ନତି ଘଟୁଛି, ଢେଙ୍କାନାଳର କୌଣସି ଉନ୍ନତି ହୋଇପାରୁନି। ଏଟା ମୁଁ ଆଜି ନୁହଁ, ଦୀର୍ଘ 2 ବର୍ଷ ହେଲା ଜାଣିଛି, ଏବଂ ନିଜେ ମୁଁ ଏମ୍ପିଙ୍କ ସହିତ ଦିନେ କଥାବାର୍ତ୍ତା ହେଉଥିଲି ଏବଂ ସେ କିପରି ଅସହ ସେ ମୋତେ ବି କହୁଥିଲେ, ଏପରିକି ତାଙ୍କର ମୁଁ କହିବାକୁ ବାଧ୍ୟ ହେଉଛି, ଏପରିକି ଏମ୍ଏଲ୍ ମାନେ ମଧ୍ୟ ତାଙ୍କୁ ସହଯୋଗ କରନ୍ତିନି। ଏଟା କା ଉଦ୍ଦେଶ୍ୟରେ କରାଯାଏନି କି କ'ଣ ପାଇଁ କରାଯାଏନି, ଦାଟ୍ ଗଡ୍ ନୋଜ୍। କିନ୍ତୁ ଆମର ଢେଙ୍କାନାଳର ସାଂସଦ ଏବଂ କଲେକ୍ଟରଙ୍କର ମୁଖ୍ୟ ଲକ୍ଷ୍ୟ ହେବା କଥା, ତାଙ୍କର ଲଢ଼େଇରେ ଏ ଢେଙ୍କାନାଳର ମାଟି, ଏ ଢେଙ୍କାନାଳର ଗୋଡ଼ି ଯେମିତି ଧ୍ୱଂସ ବିଧ୍ୱଂସ୍ତ ନ ହଉ, ଢେଙ୍କାନାଳର ଉନ୍ନତି ହଉ, ଦୁଇ ଜଣ ଯାକ ଯଦି ଇଗୋ ମେଣ୍ଟେନ୍ କରିବେ, ଶେଷରେ
ଢେଙ୍କାନାଳର କଦାପି ଉନ୍ନତି ହେବନି। ମୁଁ ଯେତେବେଳେ ଇଞ୍ଜିନିୟର ଥିଲି ମୋତେ କେପି ସିଂହ ଡାକିଥିଲେ ତାଙ୍କର ପ୍ୟାଲେସ୍କୁ, ମୁଁ ସେଦିନ ନଯାଇ ତା ପରଦିନ ଯାଇଥିଲି ଏବଂ ତାଙ୍କୁ କ୍ଷମା ଭିକ୍ଷା କରିଥିଲି, ସାର୍ ୱାର୍କ ଯୋଗୁଁ ମୁଁ ଆସିପାରିଲିନି। ସେହିପରି କଲେକ୍ଟର ଯଦି ଫୋନ୍ ଧରୁନାହାନ୍ତି ଥରେ ଦୁଇଥର ତିନିଥର ତେବେ ସେ କହିବା କଥା, ସାର୍ ମୋର କୌଣସି ୱାର୍କ ଯୋଗୁଁ ମୁଁ ଧରିପାରିଲିନି, ତାଙ୍କ ଆଡ଼ୁ ସେ ଫୋନ୍ ବ୍ୟାକ୍ କରିବା କଥା। କିନ୍ତୁ ଏଠାରେ ଇଗୋଇଜିମ୍ ମେଣ୍ଟେନ୍ ହେଉଛି ଦୁଇ ଜଣଙ୍କର ନୁହଁ, ତାଙ୍କୁ ଜନସାଧାରଣ ନିର୍ବାଚିତ କରିଛନ୍ତି ମାନେ ଏମଏଲଏ ମାନଙ୍କ ଭୋଟ ବି ତାଙ୍କୁ ମିଳିଛି ଏବଂ ତାଙ୍କ ଦଳର ଏମଏଲଏ ମାନଙ୍କ ସାଙ୍ଗରେ ତାଙ୍କର ସମ୍ପର୍କ ନାହିଁ। ଏ କଥା ବସନ୍ତ ବାବୁ ଯାହା କହୁଛନ୍ତି ଠିକ୍ କଥା। ଏବଂ ଇଏ ଯେତେବେଳେ ଆଗରୁ ବିଜେପିରେ ଥିଲେ ସେତେବେଳେ ବିଜେପିର ମୁଖ୍ୟ ନେତା ଧର୍ମେନ୍ଦ୍ର ପ୍ରଧାନଙ୍କ ସାଙ୍ଗରେ ବି ୟାଙ୍କର ସମ୍ପର୍କ ସେମିତି କିଛି ଭଲ ନଥିଲା, ତେଣୁ ୟାଙ୍କୁ ପେରିବାବୁ ନେଇଗଲେ। ତେଣୁ ୟାଙ୍କର ଯେଉଁ ଗୁଣ ଅଛି ବେସିକ୍ ଗୁଣ ସେଟା ଟିକେ ଚିନ୍ତା କରିବା ଦରକାର। ଖାଲି ବର୍ତ୍ତମାନ ଢେଙ୍କାନାଳର ଉନ୍ନତି ହେଲାନି ବୋଲି କହିକିରି ମାନେ କାମ ନ କରି ଜାଣି ଏବେ ପୁଣି ଆଉ ଗୋଟେ ପ୍ରକାରର ମିଡ଼ିଆ ପ୍ରଚାର କରିକିରି କିଛି କରିବା, ଏଇଟା ଅତି ହାସ୍ୟାସ୍ପଦ, ନିନ୍ଦନୀୟ ଏବଂ ଅତ୍ୟନ୍ତ ଦୁର୍ଭାଗ୍ୟଜନକ କଥା। ଇଏ ଯାଇକିରି ନବୀନ ନିବାସ ଆଗରେ ଆମରଣ ଅନଶନ କରନ୍ତୁ ଏବଂ ନବୀନ ନିବାସ ଆଗରେ କାହିଁକି ଦରକାର ନାହିଁ, 5 ସଚିବଙ୍କ ଘର ଆଗରେ ଇଏ ଆମରଣ ଅନଶନ କରନ୍ତୁ ଏବଂ ସେଇଠୁ ସବୁ କଥା ଜଣାପଡ଼ିଯିବ। ଆଉ 5 ସଚିବଙ୍କର ଖେଳ ବି ଜଣାପଡ଼ିଯିବ। ଆଉ ଇଏ ଜିଲ୍ଲାପାଳଙ୍କୁ ବଦଳି କରିବା ପାଇଁ ଆଗ ଫାଷ୍ଟ କାମ କରନ୍ତୁ, 7 ଯାକ 4 ଯାକ ଏମଏଲଏଙ୍କ ସାଙ୍ଗରେ ମିଳିମିଶି ଆଗ ଚଳନ୍ତୁ। ଓକେ ଓକେ ଓକେ, ନିଜର ଅପାରଗତାକୁ ଲୁଚାଇବା ପାଇଁ ହାତ ଟେକି ଅସହାୟତା ନୁହଁ, ଢେଙ୍କାନାଳ ବିକାଶ ପାଇଁ କାମ କରନ୍ତୁ, ଆପଣ ଉତ୍ତରଦାୟୀ। ବହୁତ ବହୁତ ଧନ୍ୟବାଦ। ଆମ ସହିତ ଯୋଡ଼ି ହୋଇଥିଲେ ଶ୍ରୀଯୁକ୍ତ ରୁଦ୍ରନାରାୟଣ ପାଣି, ଶ୍ରୀଯୁକ୍ତ ବସନ୍ତ କଡ଼ିଆରୀ ଏବଂ ଶ୍ରୀଯୁକ୍ତ ସହଦେବ ସାହୁ। ଇଏ ହେଉଛି ଆଜି ରୋକଠକର ପ୍ରସଙ୍ଗ ଥିଲା ଯେ ସାଂସଦ ବନାମ ଜିଲ୍ଲାପାଳ ଏବଂ ଇଗୋ କ୍ଲାସ୍ରେ ଯେ ଢେଙ୍କାନାଳ ବିକାଶ ଠପ୍ ହୋଇଯାଇଛି, ଯାହାକି ନିହାତି ନିନ୍ଦନୀୟ ଏବଂ ଗଣତନ୍ତ୍ରରେ ୟାଠୁ ବଡ଼ ବିଡ଼ମ୍ବନା ଆଉ କିଛି ନ ହୋଇପାରେ। ସମୟ ଶେଷ ହୋଇଛି, ରୋକଠୋକ୍ ଏଇଠି ରଖୁଛି, ନମସ୍କାର।